ଆସନ୍ତୁ ଦେଶ ବିଦେଶରୁ ଆରମ୍ଭ କରି ରାଜ୍ୟର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ନ୍ୟୁଜ୍‌ଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଡେରି ନ କରି ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ମୌସୁମୀ ବାୟୁ ପ୍ରଭାବରେ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ। 17 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଝାଡ଼ଖଣ୍ଡ ଓ ସଂଲଗ୍ନ ଅଞ୍ଚଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷାର ଆଶଙ୍କା ରହିଛି। ତେବେ ଗତ 24 ଘଣ୍ଟାରେ 4 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜରେ 7ରୁ 11 ସେମି ବର୍ଷା ହେବାର ସମ୍ଭାବନା ଥିବାରୁ ଏହି ସମସ୍ତ ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଘରୋଇ କମ୍ପାନୀଗୁଡ଼ିକର ରିଚାର୍ଜ ପ୍ଲାନ୍ ମହଙ୍ଗା ହେବା ପରେ BSNL ବଜାରକୁ ଫେରିଛି। BSNL ଲଗାତାର ଭାବରେ ଶସ୍ତା ପ୍ଲାନ୍ ଆରମ୍ଭ କରୁଛି। 1 ମାସ ମଧ୍ୟରେ କୋଟି ଲୋକ ସେମାନଙ୍କ ନମ୍ବରକୁ BSNLରେ ପୋର୍ଟ କରାଇଛନ୍ତି। ଘରୋଇ କମ୍ପାନୀ ଅପେକ୍ଷା BSNL ପ୍ଲାନ୍ ବହୁତ ଶସ୍ତା। ତେବେ ଆଶା କରାଯାଉଛି ଯେ 4G ଲଞ୍ଚ ହେବା ପରେ BSNLର କଭରେଜ୍ର ଅନ୍ୟ ଟେଲିକମ୍ କମ୍ପାନୀଗୁଡ଼ିକ ମଧ୍ୟ ଉନ୍ନତି ହେବ ବୋଲି ଆଶା କରାଯାଉଛି। ଆସନ୍ତାକାଲି ଦେଶ ପାଳିବ 78ତମ ସ୍ୱାଧୀନତା ଦିବସ। ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପାଳିତ ହେବ। ଏଥିପାଇଁ ଫୁଲ୍ ଡ୍ରେସ୍ ରେଲସେଲ୍ ହେଉଛି। ଚଳିତ ବର୍ଷ 68 ଜଣ କଣ୍ଟିଜେଣ୍ଟ ରାଜ୍ୟସ୍ତରୀୟ ପ୍ୟାରେଡ଼ରେ ଯୋଗ ଦେଉଛନ୍ତି। ପୋଲିସ ସହ CRFF 120 ବାଟାଲିୟନ୍, CISF, ଟ୍ରାଫିକ୍, BSF, ଅଗ୍ନିଶମ ବାହିନୀ, ସ୍କୁଲ ଓ କଲେଜ ଛାତ୍ରଛାତ୍ରୀ ପ୍ୟାରେଡ଼ରେ ଯୋଗ ଦେଉଛନ୍ତି। ଚେତିଲା ଅବକାରୀ ବିଭାଗ ରାଜଧାନୀରେ ଚାଲିଥିବା ବେଆଇନୀ ମଦ ଦୋକାନ ଉପରେ ରହିବ କଡ଼ା ନଜର। ବିଳମ୍ବିତ ରାତି ପର୍ଯ୍ୟନ୍ତ ଖୋଲା ରହୁଥିବା ଟିପି ଖୋଲା ମଦ ଦୋକାନ ଏବେ ସ୍କାନରେ ଅଛି। ମଦ ଦୋକାନଗୁଡ଼ିକ ଉପରେ ନଜର ରଖିବାକୁ ଭୁବନେଶ୍ୱର ଜିଲ୍ଲା ଅବକାରୀ ଅଧିକ୍ଷକ ନିର୍ଦ୍ଦେଶ ଜାରି କରିଛନ୍ତି। ନିୟମ ଉଲ୍ଲଂଘନ କଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ରାଜ୍ୟରେ ସାଧାରଣ ଲୋକଙ୍କ ମତାମତ ଗ୍ରହଣ କରିବା ପରେ ସୁଭଦ୍ରା ଯୋଜନାର SOP ଜାରି କରାଯିବ। ଏନେଇ ବଡ଼ ବୟାନ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସାରା ରାଜ୍ୟରେ 10ଟି କ୍ଲଷ୍ଟରରେ ଲୋକମାନଙ୍କଠାରୁ ମତାମତ ନିଆଯାଉଥିବା ସେ କହିଛନ୍ତି। ଲୋକଙ୍କ ମତାମତକୁ ଅପେକ୍ଷା କରାଯାଇଛି, ଆସିଲା ପରେ SOP ସାର୍ବଜନୀନ ହେବ। ଲୋକଙ୍କ ମତାମତକୁ ଦେଖି ସଂଶୋଧନ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ଆଜି ସୁଦ୍ଧା ଜିଲ୍ଲାପାଳଙ୍କଠାରୁ ମତାମତ ରିପୋର୍ଟ ଆସିବ। ସୂଚନା ଅନୁସାରେ 17 ସେପ୍ଟେମ୍ବରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାର ଭାଉଚର ରାଶି ପ୍ରଦାନ କରାଯିବ। 2024 ନିର୍ବାଚନରେ BJP ନିର୍ବାଚନୀ ଇସ୍ତାହାରରେ ସୁଭଦ୍ରା ଯୋଜନାର ମହିଳାଙ୍କୁ ସାମିଲ କରି ସ୍ୱାବଲମ୍ବୀ କରିବାକୁ ପ୍ରତିଶ୍ରୁତି ଦେଇଥିଲା। ବହୁଚର୍ଚ୍ଚିତ ନବ ଦାସ ହତ୍ୟା ମାମଲାର କେସ୍ ପୁଣି ଖୋଲିବାକୁ ଯାଉଛନ୍ତି ଭାଜପା ସରକାର। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏ ନେଇ ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ବେଳେ ସୂଚନା ଦେଇଛନ୍ତି। ଆଇନ ମନ୍ତ୍ରୀ କହିଛନ୍ତି ଖୁବ୍ ଶୀଘ୍ର ଏହି ମାମଲା ରିଓପନ୍ କରାଯିବ। ନବ ଦାସ ଜଣେ BJD ନେତା ହେଲେ ମଧ୍ୟ ସେ ଜଣେ ମନ୍ତ୍ରୀ ଥିଲେ। ଆଉ ସ୍ପଷ୍ଟ ଦିବାଲୋକରେ ଜଣେ ମନ୍ତ୍ରୀଙ୍କ ହତ୍ୟାକୁ କେବେ ବି ହାଲକା ଭାବେ ଗ୍ରହଣ କରାଯାଇପାରିବ ନାହିଁ। ଦେଶର ରାଜଧାନୀରେ ସ୍ୱାଧୀନତା ଦିବସ ପାଇଁ ଲାଲକିଲ୍ଲାରେ ଆୟୋଜିତ ହେବାକୁ ଥିବା ପତାକା ଉତ୍ତୋଳନ କାର୍ଯ୍ୟକ୍ରମ କାରଣରୁ ବିଭିନ୍ନ ରାସ୍ତା ବନ୍ଦ କରିଦିଆଯିବ। ଦିଲ୍ଲୀ ଟ୍ରାଫିକ୍ ପୋଲିସ ଏ ନେଇ ଆଡ଼ଭାଇଜରୀ ଜାରି କରିଛି। ଏହି ଆଡ଼ଭାଇଜରୀ କୁହାଯାଇଛି ଯେ ରାଜଧାନୀର କେତେକ ରାସ୍ତା ସକାଳ 4ଟାରୁ ଦିନ 10ଟା ପର୍ଯ୍ୟନ୍ତ ବନ୍ଦ ରହିବ। ସୂଚନା ଯୋଗ୍ୟ ଯେ ଗଞ୍ଜାମ ଜିଲ୍ଲା ଗାଲେରୀ ସରକାରୀ ଉଚ୍ଚ ବିଦ୍ୟାଳୟରେ ପାଠପଢ଼ା ଚାଲିଥିବା ବେଳେ ବଜ୍ରପାତ ହୋଇଛି। ସ୍କୁଲରେ 6ଷ୍ଠ ଓ 7ମ ଶ୍ରେଣୀରେ ପାଠପଢ଼ା ଚାଲିଥିବା ବେଳେ ଏଭଳି ଅଘଟଣ ଘଟିଛି। ବଜ୍ରପାତ ଫଳରେ ସ୍କୁଲର 10 ଜଣ ଛାତ୍ରଛାତ୍ରୀ ଆହତ ହୋଇଛନ୍ତି। R&B ବିଭାଗର ପୂର୍ବତନ ମୁଖ୍ୟ ଯନ୍ତ୍ରୀ ତାରାପ୍ରସାଦ ମିଶ୍ରଙ୍କୁ ଗିରଫ କରାଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କୁ ଭିଜିଲାନ୍ସ ଗିରଫ କରିଛି। ତାଙ୍କର 10ଟି ଫ୍ଲାଟ୍, 7ଟି ପ୍ଲଟ୍, 2.5 କେଜି ସୁନା ଠାବ କରାଯାଇଛି। ସେହିପରି 370 ଗ୍ରାମ ହୀରା, 270 କୋଟିର ବ୍ୟାଙ୍କ ଜମା ଠାବ କରାଯାଇଥିବା ବେଳେ ନଗଦ 6 ଲକ୍ଷ ଟଙ୍କା, 2ଟି ଦାମୀ କାର୍ ମଧ୍ୟ ଭିଜିଲାନ୍ସ ଠାବ କରିଥିବା ନେଇ ରିପୋର୍ଟ ରହିଛି। ଚଳିତ ବର୍ଷ ରଥଯାତ୍ରାରେ ଆଡ଼ପ ପହଣ୍ଡି ବେଳେ ବଡ଼ ଠାକୁର ରଥ ଉପରେ ପଡ଼ିବା ଘଟଣାର ତଦନ୍ତ ଆରମ୍ଭ ହୋଇଛି। ଏନେଇ 3 ଜଣିଆ କମିଟି ବଳଭଦ୍ରଙ୍କ ବାଡ଼ଗ୍ରାହୀଙ୍କୁ ଡାକି ପଚରାଉଚରା କରୁଛି। ଦୈତାପତି ପ୍ରତ୍ୟାରୀ ଖୁଣ୍ଟିଆ ସେବକ ଓ JTPଙ୍କୁ ପଚରାଉଚରା କରାଯାଉଥିବା ସୂଚନା ମିଳିଛି। ସେମାନଙ୍କୁ ଭିଡ଼ିଓ ଦେଖାଇ 3 ଜଣିଆ କମିଟି ପଚରାଉଚରା କରୁଛି। ଜୁଲାଇ 9ରେ ଆଡ଼ପ ପହଣ୍ଡି ବେଳେ ଏହି ବଡ଼ ଅଘଟଣ ଘଟିଥିବା ବେଳେ
10 ଦିନ ଭିତରେ କମିଟି ତଦନ୍ତ କରି ରିପୋର୍ଟ ଦେବା କଥା ହେତେବେ ଏ ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ।